ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଠି ଉଠିଲା ବେଳକୁ ମା କହୁଛନ୍ତି, ମୁଁ ବିଲରୁ ବହୁତ ସାରା ଧାନ ଆଣିଛି, ସେଥିରେ ଗୋଟେ ବେଣୀ ପକାଇଦେ, ଆମେ କାନ୍ଥରେ ଟଙ୍ଗେଇବା। ମାଆଙ୍କ କଥା ଶୁଣି ମୁଁ ଏଠି ବସି ପଡ଼ିଛି ବେଣୀ ବନେଇବା ପାଇଁ। ଆପଣମାନଙ୍କୁ ଲାଗୁଛି ଏତେ ସାରା ଧାନ ଦେଖିଲା ପରେ ମୁଁ ଏକା କରିବି ବୋଲି? ମୁଁ ଯଦି ଏକା କରିବି, ଏତେ ସାରା ଧାନକୁ କେତେ ଦିନ ଲଗେଇବି, ଆପଣ କମେଣ୍ଟ କରି କହିଲେ। ମୋ ହିସାବରେ ତ ଇଏ ଗୋଟେ ଦିନର କାମ ନୁହଁ, ମୋ ପାଇଁ 3-4 ଦିନର କାମ। ତାପରେ ମୋ ଭଉଣୀ ଆସିଲା ଏଠି ମୋତେ ସାହାଯ୍ୟ କରିବା ପାଇଁ। ଆମେ ଦୁଇ ଭଉଣୀ ବସିଛୁ ବେଣୀ ପକାଇବା ପାଇଁ। ବେଣୀ ତ ପକାଇବା ଆରମ୍ଭ କରିନି, ଏବେ ମୁଁ ସାଇଜ୍ କରୁଛି। ଦେଖିବେ ବେଣୀ ପକାଇଲେ ଏଇଟା କେତେ ସୁନ୍ଦର ଦେଖାଯିବ। ବେଣୀ ପକାଇବା ଆରମ୍ଭ କରିଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୁରୁବାର ଓଷା ଆସିବ ମାନେ ଧାନ ବେଣୀ ତ ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ନିହାତି ହେଉଥିବ, କାରଣ ମାଆଙ୍କ ପାଖରେ ଧାନ ବେଣୀ ଲାଗିଥାଏ ନା। ଏଠି ବି ମୁଁ ବି ଧାନ ବେଣୀ ପକାଉଛି, ହେଲେ ମାଆଙ୍କ ପାଖରେ ଲଗେଇବା ପାଇଁ ନୁହେଁ, ମୁଁ କାନ୍ଥରେ ଲଗେଇବା ପାଇଁ କରୁଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ହେଇଗଲା। ତାକୁ ମୁଁ ଏଠି ବାନ୍ଧି ଦେଉଛି। ବାନ୍ଧିଲା ପରେ ଦେଖୁଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିହାତି ଘରେ କରୁଥିବେ ଧାନ ବେଣୀ, ହେଲେ ମୋ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ କରିସାରିଲା ପରେ ତାକୁ ଉଠେଇବାକୁ ଚେଷ୍ଟା କରୁଛି। ଏତେ ଓଜନ ହେଇଥାଏ, ମୁଁ ଗୋଟେ ହାତରେ ଟେକି ପାରୁନି। ଆପଣମାନେ ଦେଖନ୍ତୁ କରିସାରିଲା ପରେ କେତେ ସୁନ୍ଦର ଦେଖାଯାଏ। ସବୁ ଜିନିଷ ତ ଆରମ୍ଭରେ ଅଧା ଅଧୁରା ହିଁ ଲାଗିଥାଏ, ପୁରା କରିସାରିଲା ପରେ ସେ ସୁନ୍ଦର ଦେଖାଯାଏ। ଏଠି ମୁଁ କରିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଏକୁଟିଆ ବାନ୍ଧି ପାରୁନି, ସେଇଥିପାଇଁ ମା ଆସି ତାକୁ ବାନ୍ଧୁଛି ଭଲସେ କାନ୍ଥରେ ଟଙ୍ଗେଇବା ପାଇଁ। ଭଲସେ ନ ବାନ୍ଧିଲେ ସେ ଖସିଯିବ, ଖସିବ ଆଉ ମୋର 3 ଘଣ୍ଟାର ପରିଶ୍ରମ ବେକାର ହେଇଯିବ। ସେଇଥିପାଇଁ ମା ଭଲସେ ତାକୁ ବାନ୍ଧୁଛନ୍ତି। ବାନ୍ଧି ସାରିଲା ପରେ ଦେଖନ୍ତୁ ଏଠି ଆମେ ଭାଇ ଭଉଣୀ କେମିତି ଝଗଡ଼ା ଲାଗିଛୁ, ମାଡ଼ଗୋଳ ଲାଗିଛୁ। ଭାଇ ଭଉଣୀ ଘରେ ଥିବୁ ମାନେ ନିହାତି ତ ନିହାତି ଝଗଡ଼ା ହିଁ ହେବ। ସମସ୍ତଙ୍କ ଘରେ ହୁଏ, ଆମ ଘରେ ଏକା ନୁହେଁ, ହେଲେ ଆମର ଟିକେ ମୋତେ ଲାଗେ ଅଧିକ ହେଉଛି ବୋଲି। ଝଗଡ଼ା କରି ସାରିଲା ବେଳେ ଦେଖିଲା ବେଳକୁ ମା ମୋର ଏଠି କାନ୍ଥରେ ଟଙ୍ଗେଇ ଦେଇଛି ଧାନକୁ। ଦେଖିକି କୁହନ୍ତୁ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।